ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ନାଗକାଠି। ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କର ଅଞ୍ଜୁ ଆଉ ଏକ ନୂଆ ଭିଡ଼ିଓ ସହିତ। ଆଉ ମୁଁ ଆଜି ଗୋଟିଏ କଥା କହିବି। ଏଇ କଥାଟି ଖାସ୍ କେବଳ ସେଇ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ କି ପ୍ରେମରେ ହାରିଯାଇ ଭୁଲ ନିଷ୍ପତ୍ତି ନେଇ ବସୁଛନ୍ତି। ମୁଁ ପଦେ ଲେଖିଛି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ କମେଣ୍ଟ କରି ଜଣେଇବେ ଆଉ ଲାଇକ୍ଟେ ଯଦି ଭଲ ଲାଗିବ ନିଶ୍ଚୟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହୃଦୟର ସବୁ ସ୍ୱପ୍ନ ନେଇଯାଆନ୍ତି, ଆମଠୁ ଆମର ପରିଚୟ ନେଇଯାଆନ୍ତି। କେବେ କାହାକୁ ଭଲ ପାଇବନି ସାଙ୍ଗମାନେ, ଜୀବନ ଜୀବନ କହି ଶେଷରେ ଜୀବନ ହିଁ ନେଇଯାଆନ୍ତି। ଭଲ ପାଇବା ଗୋଟେ ଜୀବନ ନେଉଥିବା ରୋଗର ନାମ। କିନ୍ତୁ ଏହା ସେତେବେଳେ ହିଁ ଜଣେ ବୁଝିପାରେ, ଯେତେବେଳେ କି ପ୍ରେମରେ ସେ ଧୋକା ଖାଇଥାଏ। ଲୁହ ଗୋଟିଏ ଅଜବ କାହାଣୀ ନା, ଖୁସି ଆଉ ଦୁଃଖର ଚିହ୍ନ। ବୁଝିପାରୁଥିବା ଲୋକଙ୍କ ପାଇଁ ଅମୂଲ୍ୟ ଆଉ ଯିଏ ନ ବୁଝିପାରେ ତାଙ୍କ ପାଇଁ କେବଳ ପାଣି। ଭଲ ଲୋକ ଆଉ ଭଲ ସାଙ୍ଗ କେବେ ବଦଳନ୍ତିନି ସାଙ୍ଗମାନେ। ଭଲ ଲୋକ ଆଉ ଭଲ ସାଙ୍ଗ ସମୟ ପରେ ବି ସାଙ୍ଗରେ ଥାନ୍ତି ଆଉ ସମୟ ପୂର୍ବରୁ ହିଁ ସାଙ୍ଗରେ ଥାନ୍ତି। କଥାଟା କଠୋର ହେଲେ ବି ସତ କଥା ସାଙ୍ଗମାନେ। ଆପଣ ଦେଖିବେ, ଯେତେବେଳେ ଯାହାକୁ ଆପଣ ଜୀବନଠୁ ଅଧିକା ଭଲ ପାଇବେ, ଜୀବନ ଜୀବନ କହି ପଛରେ ଧାଉଁଥିବେ, ସେ କେବେ ଆପଣଙ୍କର ମହତ୍ତ୍ୱ ବୁଝିପାରିବନି। ସେ ବରଂ ବୋର୍ ହେଇଯିବ ଆଉ ଆପଣମାନଙ୍କୁ ଭୁଲ ବୁଝି ବସିବ। ଠିକ୍ କହିଲି ନା ସାଙ୍ଗମାନେ? ଯଦି ଠିକ୍ କହିଥିବି, ତାହେଲେ ଲାଇକ୍ଟେ ନିଶ୍ଚୟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଶିଖିବାକୁ ନିଶ୍ଚୟ ରହିଛି, ଯଦି ବୁଝିପାରୁଥିବେ ଆଉ ଆପଣ ଠିକ୍ ବୁଝିପାରିବେ। ଯଦି ମୁଁ କିଛି ଭୁଲ କହୁଥିବି, ତାହେଲେ ନିଶ୍ଚୟ ମୋ ଭୁଲକୁ କ୍ଷମା କରିଦେବେ ଆଉ ମୋ ଭୁଲଟା ମୋତେ ନିଶ୍ଚୟ ଦେଖେଇବେ। ଗାଉଁଲି ଲୋକ ଆଜ୍ଞା, ଯଦି ମୁଁ କିଛି ଭୁଲ କରିଥିବି ତାହେଲେ ମୋତେ କ୍ଷମା କରିଦିବେ, କ୍ଷମା କରିଦେବେ ସାଙ୍ଗମାନେ। ଆଉ ଏଇଠି ମୁଁ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ନାଗକାଠି ସାଙ୍ଗମାନେ।